श्री गणेशाय नमः। माघ महात्म्य चतुर्विंश अध्याय। श्री भगवान उवाच उद्धव वेणी कर जोड़ी गोविंद पाद तले पड़ी बोलई कृत्य कृत्य होई भो प्रभु मोते कर त्राही कहिबा माघ स्नान कथा शुणी तुटिब मनु व्यथा स्नान कले केते फल कह हे प्रभु आदि मूल बोलंती प्रभु नारायण माघ स्नान धर्म शुण पूर्वे जे कपसरी थिला जे माघ स्नान करी ताहार पिंधिबार साड़ी जल टपाए तहु पड़ी प्रेत पिशाच निस्तरिले जाइण स्वर्गरे पड़िले से पुण्य देहा अपसरी अटई पर उपकारी 3 दिनर धर्म देला दैत्य गोटाए विस्तारिला भो प्रभु मोते आक शुणे कृतार्थ हे देह उद्धव वचन मुरारी कहंती अनुराग करी बोलंती शुण हे उद्धव से कथा बड़ई दुर्लभ थिला जे कपसरी सुगंधी गंधर्व कुमारी कांचन माली तार नाम रूपे चंचला नह सम शरद सुधाकर मुखी नील उत्पल प्राय आखि कला चामर प्राय बेश अधर बधूली सदृश पद्मनाड़ी की बाहु बेनी सुसंच घन पिनस्तनी शुद्ध सुवर्ण प्राय कांति जुबा बयसी मोती दंती मझारी सई अति क्षीण उलट रंभा उरुघेन कर कमल पाद तली दिशे अलता बर्ण बली सर्वसुलक्षणी युवती धर्म को बड़ाइला मती ब्रह्मा को बहु सेवा कला शास्त्र पुराण आदि शुणिला माघ महात्म्यर चरित ताकु कहिले अष्टनेत्र से कथा धाता मुख शुणी स्नान कला कतरुणी माघ स्नान से करी थाई भक्ति भावे दिन नेई एही प्रकारे प्रतिदिन प्रयागे करई स्नान अनेक प्रभातरु उठी विमाने बसिला विमुष्टि संगते सखी गण घेनी गगने चढ़ई कामिनी स्नान करी चांद मुही रथरे बसिला कजाई शिवंक दर्शन निमंते सेठारु चढ़िला तुरीते गमई कैलास गिरी संगते घेनी सहचरी गमते हिमालय बने राक्षस थिला जेउ स्थाने मय दैत्य तार नाम सेवने तार आश्रम अपसरा को देखी करी दानव जाइण पचारी बोलई कन्या मुख चाही कथाए पचारि मुही तुम्भर नाम गोटी किस केउ देश रे तुम्भ वास केहु तुम्भर पिता माता कहार टुतु बनिता अइलु के बण का
ଅର୍ଥେ ଯାଉଅଛ ଏଣେ କିମ୍ପା ତୋ କେଶ ତିନ୍ତି ଅଛି ସ୍ୱରୂପ କହନ୍ତି ମୃଗାକ୍ଷୀ ଦାନବ ବଚନେ ଅବଳା ସ୍ୱରୂପ ସିଦ୍ଧାନ୍ତ କହିଲା ବୋଲଇ ଶୁଣ ଦୈତ୍ୟ ବୀର କାଞ୍ଚନ ମାଳି ନାମ ମୋର ସୁମେଧା ଗନ୍ଧର୍ବ ମୋ ପିତା ସୁଗନ୍ଧି ଅପସରୀ ମାତା ମୁହିଁ ଯେ ତାଙ୍କ କୁମାରୀ ଅଇଲି ମାଘ ସ୍ନାନ କରି ପ୍ରୟାଗ ସ୍ନାନ ସାରିଣ ଯାଉଛି କୈଳାସେ ପୁଣ ଶିବଙ୍କୁ ଦର୍ଶନ କରିବି ସକଳ ଦୁରିତ ହରିବି କାଞ୍ଚନ ମାଳିର ବଚନେ ଅସୁର ଆନନ୍ଦିତ ମନେ ବହୁତ ପୁରୁଷାର୍ଥେ କଲା ଧନ୍ୟ ତ ତପସ୍ୟା ବୋଇଲା ମୋର ଭାଗ୍ୟ ଥିଲା ଆଜ ତୋତେ ଦେଖିଲି ଶୁଭ କାର୍ଯ୍ୟ ସକଳ ପାପ ମୋର ଗଲା ଏ ଜନ୍ମ ସଫଳ ହୋଇଲା ମାଘ ସ୍ନାହାନେ କେତେ ପୁଣ୍ୟ କହ ତୁ ଯୁବତୀ ରତନ ସ୍ୱରୂପ କହ ମୋତେ ଏବେ ମୁଁ ବାନେ ସ୍ତରିଲି ଯେବେ ଶୁଣି ବୋଲଇ ଅପସରି ଶୁଣ ତୁ ମନ ସ୍ଥିର କରି ମାଘ ସ୍ନାହାନେ ଫଳ ଯେତେ ସଂକ୍ଷେପୀ କହି ବାବା କେତେ ପୂର୍ବେ ଯେ କଳିଙ୍ଗ ରାଜ୍ୟରେ ମୁହିଁ ଜନ୍ମିଲି ବେଶ୍ୟା ଘରେ ଯତ୍ନେ ପାଳିଲେ ମୋତେ ମାଏ ବର୍ଦ୍ଧିତ ହୋଇଲା ମୋ କାଏ ଯହୁଁ ମୁଁ ନବ ଯୁବା ହେଲି ତେଣୁ ବେଶ୍ୟାଚରଣ କଲି ବିଶେଷ ଅତ୍ୟନ୍ତ ସୁନ୍ଦରୀ ମୋହିଲି ମନ ସବୁ କରି ସେନଗ୍ରେ ଯେତେକ ପୁରୁଷ ସର୍ବେ ହୋଇଲେ ମୋର ବଶ ଅନେକ ପଦାର୍ଥ ଅର୍ଜିଲି ଉତ୍ତମ ସୁଖ ଭୋଗ କଲି କାଳେ ହୋଇଲି ପୁଣି ସୁଧା ଭାଜିଲା ମରଣର ଶ୍ରଦ୍ଧା ଜ୍ଞାନ ଉଦୟ ହେଲା ଆସି ଭାବିଲି ଦିବାରାତ୍ର ବସି ବିଚାର କଲି ହୃଦଗତେ ଏ ଭବୂତରି ବିକେମନ୍ତେ ଅନ୍ୟାଚାର ମାନଙ୍କୁ ଗଲି ତିଳାର୍ଦ୍ଧେ ଧର୍ମକୁ ନ କଲି ବାର ବ୍ରତ କିଛି ଆଉ କି ଭଲ ଗତି ଅଛି ଅନ୍ତେଣ ଯମ ହିଁ ଦଣ୍ଡିବ ନେଇ ନର୍କରେ ଠାବ ଦେବ ଏତେ ବିଚାରି କରି ଶୋକ ନୟନୁ ବହିଲ ତକ ଯାବତ ସୁଖ ଭୋଗ କିଛି ରୁଚଇ ନାହିଁ ମୋତେ କିଛି ଖେଦ ବଢ଼ିଲା ଦିନୁ ଦିନୁ କ୍ଷୀଣ ହୋଇଲା ମୋର ତନୁ ପୁଣି ବିଚାରିଲି ମନକୁ ପୁଛିବି ମୁଁ ଜ୍ଞାନୀ ଜନଙ୍କୁ ସେ ଅବା କହିବେ ସୁମାର୍ଗ ଯେଣେ ଖଣ୍ଡିବ ପାପ ଯୋଗ ଏମନ୍ତ ବିଚାରି ମନର ସଦନୁ ହୋଇଲି ବାହାର ବିଷାଦ ହୋଇଗଲି ତଳି ବିପ୍ରଙ୍କୁ ଯାଇ ବନେ ମିଳି ସେ ବିପ୍ର ରାଜାର ପ୍ରୋହିତ ଜାଣଇ ସକଳ ବୃତ୍ତାନ୍ତ ତାହାଙ୍କ ଛାମରେ ମିଳିଲି ଦୂରହୁଁ ନମସ୍କାର କଲି କଲ୍ୟାଣ କରି ପଚାରିଲେ କି ଅର୍ଥେ ଅଇଲ ବୋଇଲେ ମୁହିଁ ବୋଇଲି ଯୋଡ଼ି କର ଗୋସାଇଁ ପ୍ରତିକାର କର ଅନେକ କାର୍ପଣ୍ୟ ହୋଇଲି ଚରଣେ ଓଳଗି ଶୋଇଲି
ଦେଖ ମୁଁ ବେଶ୍ୟା ଜାତିର ପାପ ଆଚାରେ ନେଲି ଦିନ। ସାଧୁ ଚରଣ ନ ସେବିଲି ଗୋବିନ୍ଦ ନାମ ନ ଭଜିଲି। ଅନ୍ୟହୀନ କଲି ମୋ କର୍ମ ଧନ ଅର୍ଜନେ ଚିତ୍ତ ଭ୍ରମ। ବ୍ୟର୍ଥେ ଏବେ ଦିନ ଗଲା ଚତୁର୍ଥ କାଳ ମୋ ହୋଇଲା। ତେଣୁ ମୁଁ ଭାବୁଅଛି ମନେ ତରିବି କେବଳ ବିଧାନେ। କି କର୍ମ କଲେ ହେବି ପାର କହ ସଂଶୟ ଯାଉ ମୋର। ଏକଥା ପଚାରିବା ପାଇଁ ଛାମୁକୁ ଅଇଲି ଗୋସାଇଁ। ଶୁଣି ବୋଇଲା ବିପ୍ର ହସି କହିବି ଶୁଣ ଶୁଭ୍ର କେଶୀ। ଯେତେ ପାତକ କରିଥିଲେ ଖଣ୍ଡଇ ତୀର୍ଥେ ସ୍ନାନ କଲେ। ତୁ ଏବେ ପ୍ରୟାଗକୁ ଯିବୁ ସେ ତୀର୍ଥେ ସ୍ନାନ କରିବୁ। ମାଘେ ସ୍ନାନ ତହିଁ କର ସକଳ ପାପ ମାନ ହର। ଅନ୍ତେ ବସିବୁ ସ୍ୱର୍ଗେ ଯାଇ ଏକଥା ପ୍ରମାଣ ଅଟଇ। ପୁଣି ବୋଲଇ ବାଣୀ ଶୁଣ ଏକଥା କହୁଁ ତୋ ଆଗେଣ। ପୂର୍ବ ଦିନରେ ସୁରପତି ସେହି ଯେ କଲେ କନୀତି। ଗୌତମ ଋଷିଙ୍କର ନାରୀ ଅଟଇ ଅତ୍ୟନ୍ତ ସୁନ୍ଦରୀ। ଅଜନୀ ସମ୍ଭୂତା ଅବଳା ନାମ ତା ଅଟଇ ଅହଲ୍ୟା। ତାହାର ରୂପ ଗୁଣ ଦେଖି ଇନ୍ଦ୍ର ଦେବତା କାମ ରୂପୀ। ଭାଳଇ ଅନୁକ୍ଷଣେ ମନେ ଏହାକୁ ହରିବି କେଶନେ। ଦିନେଟି ଗଲେ ସୁନାସିର ମିଳିଲେ ଗୋଦାବରୀ ତୀର। ଏକାନ୍ତେ ଲୁଚି ବସିଛନ୍ତି ଅହଲ୍ୟା ଠାରେ ଦେଇ ମତି। ଏମନ୍ତ ସମୟେ ଅହଲ୍ୟା ନୀର ଆଣିବା ଅର୍ଥେ ଗଲା। ଏସନ ବେଳେ ସୁରପତି ଯାଇ ମିଳିଲେ ତାର କତି। ବଳେ ହରଣେ ମନ କଲା ଶ୍ରାପ ଦେବା ପାଇଁ ଡରିଲା। କହଇ ବିନୟ ହୋଇଣ ଗୋସଖୀ ରଖ ମୋର ପ୍ରାଣ। ମଦନେ ଅସ୍ଥିର ମୋ ଦେହ ତୁ ମୋତେ ରତି ଦାନ ଦିଅ। ନହିଲେ ମରିବି ଅବଶ୍ୟ ଗୋସଖୀ ନ କର ବିନାଶ। ଇନ୍ଦ୍ର ବଚନ ବାଳି ଶୁଣି ଆଶ୍ଚର୍ଯ୍ୟ ହୋଇଲା ତରୁଣୀ। ଛୁଇଁଲା ଶ୍ରବଣ ମେଦିନୀ କୋପେଣ ବୋଇଲା କାମିନୀ। ତୁ ଦେବ ଇନ୍ଦ୍ର ମହାବାହୁ ଅବିଧି କଥା ମୋତେ କହୁ। ମୁହିଁ ଯେ ପତି ଭକ୍ତା ସତୀ ବିଶେଷ ଋଷିଙ୍କ ଯୁବତୀ। ଗୁରୁ ପତ୍ନୀ କି ହରି ଲୋଡୁ ଜାଣିବା କ'ଣ ତୋର ପୋଡୁ। ଏକଥା ନ କହ ମୋ ଆଗେ ଏମନ୍ତେ ବୋଲି ଗଲା ବେଗେ। ନିଜ ଆଶ୍ରମେ ଯାଇ ମିଳି ଏଣେ ବାସବ ମନେ ଭାଳି। ବୋଲଇ କି ବୁଦ୍ଧି କରିବି ସେ କନ୍ୟା କେମନ୍ତେ ହରିବି। ତାରୂପ ଚିନ୍ତି ପଞ୍ଚଶର ହୃଦୟରେ ବହୁ ଅଛି ମୋର। ତା ନେତ୍ର କଟାକ୍ଷ ଶରୀର ବିନ୍ଧିଛି ମନ ମୋ ମର୍ମର। ରୂପର ଜୁରେ ବାନ୍ଧି କରି ଘେନିଣ ଗଲା କ ସୁନ୍ଦରୀ। নীরবে দিশুଅଛି ସେହି ତା ବିନା ନରୁଚଇ କେହି। ଏମନ୍ତେ ହୃଦୟ ବିଚାରି ନିଷିଦି ବସେ ଚିନ୍ତା କରି। ଯାବତ ସୁଖ ଭୋଗ ଛାଡ଼ି
ପ୍ରେମ ଲାଳସେ ଚିତ୍ତ ବଢ଼ି ପୁଣି ହିଁ ବୁଦ୍ଧି ପାଞ୍ଚିଲେ ଗୁପତ ହୋଇ ଇନ୍ଦ୍ର ଗଲେ। ଋଷି ନଥିଲା ବେଳ ଜାଣି ଶରୀର ଗୋପ୍ୟ କଲେ ପୁଣି ଗୌତମଙ୍କ ରୂପ ହୋଇ ମଢ଼ିଆ ଦ୍ୱାରେ ହେଲେ ଯାଇ ମୁନିଙ୍କି ଦେଖିଣ ସୁନ୍ଦରୀ ସଧିରେ ବଚନ ପଚାରି ଭୋନାଥ ଏହି କ୍ଷଣି ଗଲ କି ଅର୍ଥେ ବାହୁଡ଼ି ଆସିଲ। ହସି କହନ୍ତି ମହାମୁନି ବୋଇଲେ ଶୁଣ ଲୋ ଭାବିନି ଆମ୍ଭେ ଯେ ତପ କରି ଗଲୁ ନଦୀ କୂଳରେ ଯାଇ ହେଲୁ ଦେଖିଲୁ ରମ୍ଭା ଅପସରି ସ୍ନାନ କରଇ ସୁନ୍ଦରୀ ସ୍ତନ ଜଘନ ଦେଖି ତାର ଅଙ୍ଗେ ପୀଡ଼ିଲା ପଞ୍ଚଶର ଅସ୍ଥିର ହୋଇଲା ମମତି ତେଣୁ ଅଇଲୁ ଆମ୍ଭେ ଧାତି ଭୋ ସଖୀ ବିଳମ୍ବ ନ କର ରମଣ ଦିଅ ଧାତିକାର। ଶୁଣି ସୁନ୍ଦରୀ ଲଜ୍ଜା ପାଇ ମଥା ପୋତିଣ ତୁନି ହୋଇ କପଟ ବୋଲିଣ ନ ଜାଣି ସମ୍ମତ କଲା କତରୁଣୀ ମୁନି କରନ୍ତି ଆଲିଙ୍ଗନ ଅଧରେ ଦିଅନ୍ତି ଚୁମ୍ବନ ରମଣ ରସେଛନ୍ତି ପଶି ମିଳିଲେ ଗୌତମ ଋଷି ଦ୍ୱାରେ ଡାକିଲେ ମୁନି ବର ଭୋ ସଖୀ ଦିଅ ମତେ ନିର। ଶୁଣିଣ ମୁନିଙ୍କ ବଚନ ତରସ୍ତୁ ହେଲେ ବେନିଜନ ଇନ୍ଦ୍ର ମଞ୍ଜାରି ରୂପ ଧରି ଗଳି ପକାଇ ଗଲା ଡରି ଭୟ ହୋଇଲା ଥର ହର ମୁଖରେ ନ ଆସେ ଉତ୍ତର ପ୍ରାଙ୍ଗଣେ ଉଭା ହେଲା ଆସି ଦେଖିଣ ପଚାରନ୍ତି ଋଷି ତେଣେକେ ପଳାଇଲା ଖରେ ଜଳକ ବାଟି ସଳଖରେ ଭୟରେ ବୋଲଇ ଅହଲ୍ୟା ମଞ୍ଜୁରୀ ଗୋଟାଏ ଥିଲା ଏପୁରେ ପଶିବାକୁ ଆନ କେହି ନୁହଁ ଭାବନ ମୁନି ସଂଶୟ ପାଇ ମନେ ଯାଇଣ ବସିଲେ ଆସନେ ଯୋଗେ ଜାଣିଲେ ମୁନି ବର ଇନ୍ଦ୍ର ଆସିଣ ଥିଲା ଗୁର କପଟେ ସତୀ ହରି ଗଲା କୋଳେ କଳଙ୍କ ଲଗାଇଲା କୋପେ ଉଠିଲେ ତପସାଇ ବୋଇଲେ ଉପରକୁ ଚାହିଁ ତୁ ସର୍ବରାଜା ସର୍ବଜ୍ଞାତା ହରିଲୁ ମୋହର ବନିତା ସାପ ତୁ ଘେନ ଇନ୍ଦ୍ର ମୋର ଇନ୍ଦ୍ରି ଯେ ଛିଡ଼ି ପଡ଼ୁ ତୋର ଏବେ ଯୋନିକି ଶ୍ରଦ୍ଧା କଲୁ ପର ଯୁବତୀ ତୁ ହରିଲୁ ଶରୀରେ ଶସ୍ତ୍ର ଯୋନି ହେଉ ଏକଥା ଯୁଗେ ଯୁଗେ ଥାଉ ଏମନ୍ତ ବୋଲି ସାପ ଦେଲା ଇନ୍ଦ୍ରର ଅଙ୍ଗ ଛିଡ଼ି ଗଲା ଅଙ୍ଗ ହୋଇଲା ଯୋନିମୟ ଲଜ୍ଜା ପାଇଲା ଦେବରାୟ ବୁଦ୍ଧି ନ ସ୍ଫୁରେ ଆଉ କିଛି ବଦନ ପୋତି ବସିଅଛି ଶୁଣ ସୁଜନେ ଦିବ୍ୟ ରସ ଭଣଇ ନୃସିଂହ ବାଶିଷ୍ୟ ଉଦ୍ଧବ କହେ ଦେବରାଏ 155 ପଦଏ ପାମର କୃଷ୍ଣ ଦାସ ଭଣୀ ତ୍ରାହି କରିବେ ଚକ୍ର ପାଣି। ଇତି ଶ୍ରୀ ମାଘ ମହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କାଞ୍ଚନମାଳି ପୂର୍ବଜନ୍ମ ପ୍ରସ୍ତାବ କଥନେ ନାମ ଚତୁର୍ବିଂଶ ଅଧ୍ୟାୟ। ପଞ୍ଚବିଂଶ ଅଧ୍ୟାୟ
श्री भगवान वाच कहन्ति प्रभु पद्म नेत्र शुणी उद्धव एक चित्त इंद्र जे न जानिबा परे पातक अर्जिलु आपणे मदने ज्ञान हराइला ऋषिर पत्नी की हरिला जानिता मुनि कले कोप तेणु इंद्र खुदेले साप तक्षणे इंद्र छिड़ी गला शरीर जोनिमय हेला से घेनी महालज्जा पाई विस्मय होइण भाळई आउ चाहिबी काहा मुख मले होइब बड़ दुख ब्रह्मा पवन चंद्र सूर्य अग्नि वरुण नागराज एमाने कि बोलिबे मोते आस्थाने बसिबी के मन्ते गंधर्व यक्ष विद्याधरी हास्य करिबे शुणी करी एते विचारी तहु गला मेरु शिखरे विजे कला तही अछई सरोवर शत योजन दीर्घतार प्रति अटई शत जुण गभीर अति प्रमाण सुधा समाने जल स्वाद फुटिछि पद्म जे कुमुद बासव मिलिला सेठारे लुचिला पद्मर मूଳରେ गुप्त होइण रहिला अमरपुरकु न गला एमन्ते गला दिन चारि शोभा नदी से स्वर्गपुरी इंद्रଙ୍କୁ न देखिण देवे बसिण भाळुछन्ति सर्वे नृपति काहि छन्ति बोली स्वर्गे पड़िला हल्ला होली 33 कोटि देवगण समस्ते कले विचारण चाल समस्ते आम्भे जीवा एकथा संचपी कहिबा तेबे वाणिज्य तथ्य करी काहि अछन्ति दंडधारी एते विचारी बेगे गले इंद्रर भुवने मिलिले देखिले सची बसी अछि विरस होइण मृगाखी देवे बोलन्ति माए शुण काहि अछन्ति सुरगण सची बोइले न जाणई नृपति कही छन्ति रही चाल समस्ते देवगण पुछिबा गुरुଙ୍କୁ जाइण ताहाଙ୍କୁ होइब गोचर जे स्थाने थिबे नृपवर हेमंत विचारी समस्ते गमन कले कतरिते गुरुଙ୍କ छामुरे मिलिले कोमल परी पचारिले भोगुरु इंद्र गले काहीं 4 दिवस देखा नाही चंद्र बिहुने स्वर्गपुर दिसिला अति नारखार आस्थाने पाऊ नाही शोभा तेणिकी गले से मगवा एकथा विचारिण कह व्याकुल सबुरीଙ୍କ देह शुणी बोइले बृहस्पति समस्ते बस मोहकति एथकु भाळ हे जे किछि एहा मु आगहु जानिछि इंद्र जे न जानिबा पणे पातक अर्जिला पणे मदने ज्ञान हराइला ऋषिर प्रिया को हरिला जोगे जानिले गौतम इंद्र को कले कामना।
ମଥା ନହିଲା, ବାସବଣ୍ଡ ଛିଡ଼ିଗଲା। ଅଙ୍ଗେ ହୋଇଲା ଶସ୍ତ୍ର ଯୋନି, ନହିଲା ଲଜ୍ଜା ଭାବ ଘେନି। ସଂକୋଚ ପାଇ ମନେ ଭାଳି, ମେରୁ ଶିଖରେ ଯାଇ ମିଳି। ତହିଁ ସେ ଅଛି ପୁଷ୍କରିଣୀ, ବହୁ ଗହର ସେହୁ ପାଣି। ସେ ସରୋବରେ ପଦ୍ମ ଫୁଲେ, ଯାଇଣ ତହିଁରେ ଲୁଚିଲେ। ସମସ୍ତେ ଯିବା ହୋ ତହିଁକି, ଆଣିବା ଆମ୍ଭେ ନୃପତିଙ୍କି। ସୁଖ ସାନନ୍ଦ ସର୍ବସୁର, ସମ୍ମତ କଲେ ଧାତିକାର। ଯିବାକୁ ବାହାର ହୋଇଲେ, ବୃହସ୍ପତିଙ୍କୁ ଆଗ କଲେ। ତାହାଙ୍କ ପଛେ ସର୍ବଦେହ, ସଚି ସହିତେ ସୁରଦେବ। ତକ୍ଷଣେ ଗଲେ ପଥ ବାହି, ମିଳିଲେ ଗିରି ଶିଖେ ଯାଇ। ଡାକନ୍ତି ଭୋ ଦେବ ରାଜନ, ବିଜେ କରିଛ କେଉଁ ସ୍ଥାନ। ତୁମ୍ଭଙ୍କୁ ନ ଦେଖି ସମସ୍ତେ, ଆକୁଳ ହେଉଛନ୍ତି ଚିତେ। ଗୋପତ ରହିଅଛି କାହିଁ, ଆସବହନ ସଚି ସାଇଁ। ଏମନ୍ତ ଅନେକ ପ୍ରକାରେ, ସ୍ତୁତି କରନ୍ତି ସର୍ବସୁରେ। ଦେବଙ୍କ ସ୍ତୁତି ବାକ୍ୟ ଶୁଣି, ବାହାର ହେଲେ ତତ୍କ୍ଷଣି। ସଂକୋଚ ଭାବ ପାଇ ଚିତେ, ପୁଛିଲେ ଦେବଙ୍କ ଅଗ୍ରତେ। ଗୁରୁଙ୍କୁ ଦେଖି ବଜ୍ରଧାରୀ, ତକ୍ଷଣେ ନମସ୍କାର କରି। ଉଭା ହୋଇଲେ ପତି ମଥା, ଲାଜେଣ ନ କହିଲେ କଥା। ତହୁଁ ସେ ଇନ୍ଦ୍ରଙ୍କୁ ଦେଖିଲେ, ବିବୁଧେ ଶିରେ କର ଦେଲେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ, ଏକଥା ହେଲା କାହିଁ ପାଇଁ। ଇନ୍ଦ୍ର ବୋଇଲେ ଶୁଣ ତାହା, କର୍ମତେ ଅର୍ଜି ଅଛି ଯାହା। ନ ଜାଣି ନ ବୁଦ୍ଧି କରି, ହରିଲି ଗୌତମ ନାରୀ। ତାହା ଜାଣିଲେ ମୁନି ବରେ, ସେ ମୋତେ ସାପ ଦେଲେ ଖରେ। ତେଣୁ ପାଇଲି ଏତେ ଶାସ୍ତି, ଲାଜେ ନ ଗଲିବାର ସତୀ। ଏବେ ମୁଁ କି ବୁଦ୍ଧି କରିବି, ସାପରୁ କି ରୂପେ ତରିବି। একথা কহ বিচারিণ, নহিলে বিসর্জিবি প্রাণ। ব্রহ্মা ঈশ্বর বৃহস্পতি, ইন্দ্রଙ୍କୁ চাহিণ ବୋଲନ୍ତି। ଜ୍ଞାନେ ଅଜ୍ଞାନେ ଯେତେ ଲୋକ, ଆପଣ ଅର୍ଜନ୍ତି ପାତକ। ସେ ପାପ ନ ଖଣ୍ଡଇ ଆନେ, କେବଳ ହରେ ତୀର୍ଥ ସ୍ନାନେ। প্রয়াগ তীর্থে বেগে তু যা, স্নান করাই আণ যা। সাপরু হইবু মুকতি, শুনি হরস সচিপতি। বলই শুণ হে ত্রিদশ, মোহ সঙ্গরে তুম্ভে আস। দেবে বলই গল ଯିବା, স্নান করাই আনিবা। এমন্ত বলি দেবগণ, চলিলে ইন্দ্রକୁ ঘেনেণ। মিলিলে প্রয়াগ তীর্থরে, উভা হইলে নদী তীরে। সেদিন মাঘ সপ্তমী, অতি পবিত্র সেহু ভূমি। একে অটই পুণ্য কাଳ, ইন্দ্র পশিলা যাই জଳ। স্নান କରିଣ ଉଠିଲା, ଚୂଳରେ ପ୍ରବେଶ ହୋଇଲା। ଗୁରୁ ପ୍ରସନ୍ନେ ଦେଲେ ବର, ସକଳ ପାପ ଖଣ୍ଡୁ ତୋର। ଗୁରୁଙ୍କ ଆଜ୍ଞା ପରମାଣେ,
ଯେ ଜନେ ମାନେ ଗଲେ କେଣେ ସହସ୍ର ଲୋଚନ ହୋଇଲା ଅଧିକ ଶୋଭା ସେ ପାଇଲା। ପଦ୍ମ ଫୁଟିଲା ସରୋବର ସେ ଯେହ୍ନେ ଦିଶଇ ସୁନ୍ଦର ତେମନ୍ତେ ଦିଶେ ଇନ୍ଦ୍ରକାଏ ଗତୁ ଅଧିକ ଶୋଭା ପାଏ। ପ୍ରସନ୍ନ ହୋଇ କୁଶ ପାଣି ମେଷର ଠାରୁ ଅଣ୍ଡ ଆଣି ବାସବ ତହିଁ ଲଗାଇଲେ ବିଧାତା ଭଲ ବୁଦ୍ଧି ଦେଲେ। ଦେବେ କରନ୍ତି ଜୟ ଜୟ ସାନନ୍ଦ ହେଲେ ଶୁକ୍ରରାୟ ଇନ୍ଦ୍ରକୁ ଘେନି ତତକ୍ଷଣ ସ୍ୱର୍ଗକୁ ଗଲେ ଆପଣ ଆସ୍ଥାନେ ବସାଇଲେ ନେଇ ବିବିଧ ଭୂଷଣ ପିନ୍ଧାଇ। ହରଷ ହୋଇ ଦେବ ଲୋକ ଇନ୍ଦ୍ରଙ୍କୁ କଲେ ଅଭିଷେକ ମତେ ବୋଇଲେ ସେ ବ୍ରାହ୍ମଣ ହେ କନ୍ୟା ଏକ ମନେ ଶୁଣ ଦେଖ ସ୍ନାନ ମାତ୍ରେ ତାର କେଡ଼େ କଷଣୁ ହେଲା ପାର। ତୁ ଏବେ ପ୍ରୟାଗକୁ ଯାଅ ମାଘ ସ୍ନାନ କରୁଥାଅ ଖଣ୍ଡିବି ସକଳ ଦୁରିତ ଅନ୍ତେଣ ହୋଇବୁ ମୁକତ। ସେ ବିପ୍ରବଚନେ ମୁଁ ଗଲି ନିଜ ଭୁବନେ ଯାଇ ହେଲି ଉତ୍ତମ ବିପ୍ର କରି ଗୁରୁ ନାମ ଘେନିଣ ତାଙ୍କ ଠାରୁ। ଯେ ଦ୍ରବ୍ୟ ଥିଲା ମୋର ଘରେ ସମର୍ପି ଗୁରୁଙ୍କ ହସ୍ତରେ ଗୋବିନ୍ଦ ପଛେ ଦେଇ ଚିତ ମନରୁ ତେଜିଲି ସମସ୍ତ ଗୃହ ଜଞ୍ଜାଳ ଛାଡ଼ି କରି ଏକାନ୍ତେ ହେଲି ଦେଶାନ୍ତରୀ। ଅନେକ ତୀର୍ଥ ସ୍ଥାନ କଲି ମାସେକ ପ୍ରୟାଗ ରହିଲି ସେ ତୀର୍ଥର ପାଶେ ମାଘ ସ୍ନାନ କଲି ମାସେ। 3 ଦିନର ପୁଣ୍ୟ ବଳେ ସକଳ ପାପ ଦହି ହେଳେ ଆବର 27 ଦିନ ତହିଁ ହୋଇଲେ ଯେତେ ପୁଣ୍ୟ। ସେ ଧର୍ମ କହି ଯେ ନ ଯାଇ ତେଣୁ ଧରିଲି ଦେବୀ ଦେହି ସ୍ୱର୍ଗରେ ଅପସରି ହେଲି ସୁଖେ ଅମୃତ ଭୋଗ କଲି। ପାର୍ବତୀ ସଙ୍ଗେ ହେଲି ସଖୀ ଦେବ କନ୍ୟାରେ ହେଲି ଲେଖି ଏ ଦେହ ଛାଡ଼ି ନ ପାରଇ ସର୍ବଦା ଏ ବ୍ରତ କରଇ। ଶୁଣ ରାକ୍ଷସ ମହାବୀର କହିଲି ବ୍ରତର ବିଚାର ତୁ ମୋତେ ପଚାରିଲୁ ଯେଣୁ ସବୁ କହିଲି ତୋତେ ତେଣୁ। ସୁଜନେ ଏହୁର ସେ ରସ ଭାବେ ଭଣଇ କୃଷ୍ଣ ଦାସ 10 ଉତ୍ତର 100 ପଦ ଉଦ୍ଧବେ କହିଲେ ମାଧବ। ଇତି ଶ୍ରୀ ମାଘ ମହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କାଞ୍ଚନମାଳି ପୂର୍ବଜନ୍ମ କଥା ପ୍ରସ୍ତାବେ ନାମ 15 ଅଧ୍ୟାୟ। ଷଡ଼ବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ବାଚ କହନ୍ତି ପ୍ରଭୁ ଦାମୋଦର ଶୁଣ ଉଦ୍ଧବର ସସାର କାଞ୍ଚନ ମାଳି ଯେ ସୁନ୍ଦରୀ ପୁଣି ସେ ଦୈତ୍ୟକୁ ପଚାରି ଶୁଣ ରାଜନ ସକ୍ରାଜିତା କହିଲି ଆଦି ଜନ୍ମ କଥା ତୁ ବା କଲୁ କେଉଁ ପାପ ହୋଇଲୁ ଏପରି ବିରୂପ ପିଙ୍ଗଳ କଟକେ ତ ଘର ବିକଟ ମୁଖ ଭୟଙ୍କର ନୟନ ତମ୍ବା ଚକ୍ର ପ୍ରାୟ ପର୍ବତ ସମାନ ତ କାୟ ଶ୍ରବଣ ଦିଶେ ଗିରି ଗୁମ୍ଫା
नासिका मोटा एते किंपा दशन मान अति बड़ रकत वर्ण दाढ़ी थोड़ अति विरूप भयंकर किंपा जे होइलु असुर एकथा फेड़ी कह मते जेबे मु जीवई परते शुणिब लई महाबली कहिबा शुण आरे बली जेबण पाप पूर्वे कली तेमन्ते असुर होइली ताहाकु एक मने शुण पूर्वे मु जाति रे ब्राह्मण उत्तम विप्रकुले जात वेद शास्त्र रे सुपंडित करई उत्तम विचार काशी क्षेत्र रे मोर घर पापी राजांक तही मुहि बहुत दान घेनु थाई शूद्रक दुष्ट दान देले मुमूढ़ घेनईता भोले पाप को न थाई विचार धन अर्जने श्रद्धा मोर चंडाल जेबे दान देई ताहा मु लोभेण घेनई जे काशी क्षेत्रर महिमा आउ कथाए शुण बामा तही अल्प पाप कले वर्धित होई तही भले से अबा करे अल्प धन से हुई मेरु सम एहा मु जाणु जाणु भले दान मागंती सबुठारे किछि ही न करई धर्म व्यर्थे बंचई मो दिन केते हैं काल बुद्ध हेली काशी क्षेत्र रे मुहि मली से पाप पुण्य परमादे नरक को गली मुहि हादे जम बोइला मते चाही ए मूढ़ पुण्य करी नाही अवश्य नरके पड़ंता अनेक दंड ही पांता केवल काशी क्षेत्रे थिला से पुण्य क्षेत्रे प्राण गला तेणु एहाकु नाही दंड समय पाऊ पक्षी पिंड एमंत बोली आज्ञा देला सागुणा रूपे जात कला मंचे मु गृध रूप होई बंचिली नाना मांस खाई काले होइली प्राण नाश मुहि जे गली जम पास जोनि जन्म परी जन्ते सार्धुक जन्म कले मते जोनि जन्म परी जन्ते सार्दूल जन्म कले मते व्याघ्र होइण बने थाई जे मुखे पड़ई भक्षई एमंते तिनि जन्म जाए शार्दूल कला जंतुराए तथापि न गला जे पाप पुणी ही कला मते सर्प पनग वर्तई जे मन्ते ताहा तो जानिछ समस्ते सर्प होइली बेनी जन्म भुंजिली अरजिला कर्म एमन्ते 7 जन्म गला पुणी बराह मते कला जहु से घुसुरी होइली समय नरक भोग कली काले से पुणी देह हुड़ी जमकु भेटिली बाहुड़ी देखि बोइले रवि शिष्य आहुरी अछि तोर दोष ए जन्मे नाही प्रतिकार 10 जन्म रे हेबु पार एमंत बोली जेते बाणी
ଭଲୁକ ପକ୍ଷୀ କଲା ପୁଣି ସେ ଜନ୍ମେ ପେଚା ଦେହ ବହି ବୃକ୍ଷ କୋଟରେ ଲୁଚି ଥାଇ ଦିବସେ ନ ପାରଇ ଚରି କାଳକୁ ଥାଏ ପ୍ରାଣେ ଡରି ବଞ୍ଚଇ ସନ୍ତ ପନ୍ତ ହୋଇ କାଳେ କ ମୃତ୍ୟୁ ପ୍ରାପ୍ତ ହୋଇ ଯାଇ ଭେଟିଲି ଜନ୍ତୁରାଏ ତଥାପି ନ କଲା ସଦଏ ନିର୍ଦୟ ନିରପେକ୍ଷ ରାଢ଼ ଉପ୍ରୋଧନ କରଇ ମୂଢ଼ ସେ ମୋତେ ଚାହିଁଣ ବୋଇଲା ଏ ନବ ଜନ୍ମ ତୋର ଗଲା ଯେବେ ତୁ ହୋଇବୁ ଅସୁର ଖଣ୍ଡିବ ଜନ୍ମ ଦୋଷ ତୋର ଏମନ୍ତ ବୋଲି ମୋତେ ନେଲା ଦୈତ୍ୟ ମନ୍ଦିରେ ଜାତ କଲା ବ୍ରହ୍ମ ରାକ୍ଷସ ଦେହ ଧରି ଭ୍ରମୁ ଅଛଇ ପଥେ ହେରି ଏ ମୂଢ଼ ପୁଣି ପାପ କଲି ଅନେକ ମନୁଷ୍ୟ ଖାଇଲି 3 ଯୋଜନ ପରିଜନ୍ତେ ନାହାନ୍ତି ଜୀବ ଜନ୍ତୁ ଏଥେ ସବୁ ଖାଇଲି ବଳେ ଧରି ଗୋଟିଏ ନ ଗଲେ ଉବୁରି 50 ସହସ୍ର ବରଷ ଏଥେ ମୁଁ ହୋଇଲି ରାକ୍ଷସ ଏବେ ମୁଁ ଭାଳୁ ଥାଇ ମନେ ନିସ୍ତାର ପାଇବି କେଶନେ ସେ କାଳେ ନ ଅର୍ଜିଲି ଧର୍ମ ଏ କାଳେ ଶାସ୍ତି ଦେଲା ଯମ ବେଦ ଶାସ୍ତ୍ରରେ ବିପ୍ର ହୋଇ ମଞ୍ଚରେ ଥିଲି ଦେହ ବହି ପଶୁ ଯୋନିରେ ଜନ୍ମ ହେଲି ଅଜ୍ଞାନେ ଦିନ କାଳ ନେଲି ଏ ଜନ୍ମେ ହୋଇଲି ମୁଁ ଦୈତ୍ୟ କେମନ୍ତେ ହୋଇବି ମୁଁ କତ ଏମନ୍ତେ ବିଚାରି ମୁଁ ଚିତେ ବିକଳେ ହେଉଥାଇ ନିତେ ଏମନ୍ତ କ୍ରୋଧ ହୁତାସନ ଶରୀର ହୁଇ ଦହନ ପାତକ ମୋର ଦୂର ଗଲା ତୋର ଦର୍ଶନ ଶୁଦ୍ଧ ହେଲା ଯୋଗ ପଇଲି ତତେ ଭେଟ ଆଜ ତ ଗଲା ମୋର କଷ୍ଟ ତୁ ଏବେ ସ୍ତ୍ରୀ କନ୍ୟା ପ୍ରାଣୀ ସତୀ ସାଧବୀ ଶିରୋମଣି ମୁଛାର ବଡ଼ ହିଁ ପାତକୀ କୃତାର୍ଥ ହେଲି ତୋତେ ଦେଖି ପାପୀ ଦୁର୍ଜନ ଯେ ଅଟଇ ସେ ଯେବେ ସାଧୁଙ୍କୁ ଭେଟଇ ସାଧୁ ସଙ୍ଗମେ ଜ୍ଞାନ ହୋଏ ଉତ୍ତମ ଗତି ସେହୁ ପାଏ ମୁଁ ମହାପାପୀ ହୋଇଥିଲି ତୁମ୍ଭ ପ୍ରସନ୍ନେ ନିସ୍ତରିଲି ତୁ ବିଷ୍ଣୁ ଭକ୍ତ ପୁଣ୍ୟ ଦେହି ଅନେକ ପୁଣ୍ୟ ଅଛୁ ପାଇ ଭୂମାତ ପ୍ରସନ୍ନ ତୁ ହୁଅ ତୁ ମୋତେ କିଛି ଧର୍ମ ଦିଅ ଯମଦଣ୍ଡରୁ ଅପ୍ରମାଦେ ତରିବି ତୁମ୍ଭର ପ୍ରସାଦେ ବଡ଼ ଲୋକମାନଙ୍କ ଶିରି ସମସ୍ତେ ଭୋଗ ତାହା କରି କୃପଣ ଜନଙ୍କ ପଦାର୍ଥ ସେ ଛାର ଅଟଇବି ଅର୍ଥ ଯେମନ୍ତ କ୍ଷୀର ସଙ୍ଗେ ନୀର ହଂସ ଯେ କରଇ ଆହାର ବକ ପାୟସ ପକ୍ଷୀହୀନ ସେ କିବା ନ କରିବ ପାନ ମୁହିଁ ଅସୁରହୀନ ଜାତି ତୁମର ଫେଡ଼ ଏ ଦୁର୍ଗତି ନହିଲେ ଅନ୍ୟ ପାର ନାହିଁ କରୁଣା କର ଚାନ୍ଦ ମୁହିଁ ଏମନ୍ତ ସ୍ତୁତି ବାକ୍ୟ ଶୁଣି ପାଦେ ନମଇ ପୁଣି ପୁଣି ଦୈତ୍ୟର ବିନୟ ବଚନେ ଦୟା ବସିଲା ବାଳି ମନେ ପ୍ରସନ୍ନ ହୋଇ ଅପସରି
ବୋଇଲା ହୁଅ କଷ୍ଟ ପାରି ମୋର ଧର୍ମରୁ ଅଧେ ଦେବି ଘୋର କୋଷଣ ନିସ୍ତାରିବି ହେମନ୍ତ ବୋଲି ଚାନ୍ଦ ମୁହିଁ ବୋଇଲେ ଚନ୍ଦ୍ର ସୂର୍ଯ୍ୟ ଚାହିଁ ଭୋର ବି ଚନ୍ଦ୍ର ତୁମ୍ଭେ ଶୁଣ ଏ ମୋର ବଚନ ପ୍ରମାଣ ଅସୁର ମୁଖ ଚାହିଁବା ମା ବୋଲଇ ଶୁଣି ମୋ ହାତ ମା ବହୁତ ମକର ସ୍ନାହାନ କରିଣ ଅର୍ଜି ଅଛି ଧର୍ମ ତହୁଁ ମାସକ ପୁଣ୍ୟ ଦେବି ତୋତେ ମୁଁ ନିସ୍ତାର କରିବି ସନ୍ତୋଷ ହୋଇ ଶୁଦ୍ଧ ଚିତ୍ତେ ମାସକ ଧର୍ମ ଦେବି ତୋତେ ଦୁଃଖ ଦେଖିଣ କଲି ଦୟା ନିଷ୍ପାପ ହେଉ ତାର କାୟା ଏମନ୍ତ ବୋଲିଣ ସୁନ୍ଦରୀ ଓଦାବସନ କରେ ଧରି ଚିପୁଡ଼ି ଦେଲା ତାର ହସ୍ତେ ଦୈତ୍ୟ ସିଞ୍ଚିଲା ନିଜ ମାଥେ ସ୍ୱର୍ଗରୁ ଅଇଲା ବିମାନ ରାକ୍ଷସ ବସିଲା ତକ୍ଷଣ ମନରେ ହରସ ହୋଇଲା କାୟାକୁ ପରବେଶ କଲା ବୋଲଇ ଶୁଣସି ଗୋମାଏ ଦୁରିତ ଗଲା ମୋର କ୍ଷୟେ ତୁମ୍ଭ ପ୍ରସାଦେ ହେଲି ପାର ସୁଖେ ବସିବି ସ୍ୱର୍ଗପୁର ଆଉ କଥାଏ ମୋତେ କହ ଧର୍ମ ବିଚାରି ଶିକ୍ଷା ଦିଅ ପୁଣ୍ୟ କରିବି କେଉଁ ପରି ଭୂମାତ କହ ତୁ ବିସ୍ତାରି କନ୍ୟା ବୋଇଲା ଶୁଣ ବାବୁ ପରକୁ ହିଂସା ନ କରିବୁ ସତ୍ୟ କହିବୁ ପ୍ରତିଦିନ ଛାଡ଼ିବୁ କୂଟ ବୁଦ୍ଧିମାନ ଈଶ୍ୱର ଦେବତାଙ୍କୁ ନିତ୍ୟ ସେବା କରିବୁ ଦୃଢ଼ ଚିତ୍ତେ ସାଧୁଙ୍କୁ ଦେଖିଲି ନୟନେ ପୂଜିବୁ ଦେବତା ସମାନେ ଏହି ଯେ ଅନିତ୍ୟ ସଂସାର ସର୍ବଦା ନଥାଏ ଶରୀର ଦେହ ବୋଲିଣ କଲା ଯାହା ଶୁଣ ବହିବା ତୋତେ ତାହା ରକତ ମାଂସ ଅଛି ଚର୍ମ ନଖ ଦଶନ କେଶରମ ପେଲୋହି ଅନ୍ତ ପିତ୍ତ ନାଡ଼ି ଜନ୍ଦିଛି ରମର ଝୁଭିଡ଼ି ଆବର ଅଛି ମୂଳ ମଳ 64 ରୋଗ କଲା ଠୁଳ ଜୀବ ଆତ୍ମାକୁ ଏଥେ ଥୋଇ 25 ପ୍ରକୃତି ମିଶାଇ ପୁଣି ପାଇଛି ପଞ୍ଚମନ ତ୍ରିଗୁଣେ କରିବି ବନ୍ଧନ ଏମନ୍ତ ଭାବେ ଦେହ ଲାଗିଅଛଇ ମାୟା ମୋହ ଏ ଜୀବ ଚିରତନୁ ହଇ ପାଣି ଫୋଟକା ପ୍ରାୟ ଯାଇ ପୁତ୍ର ଭାରି ଯା ଅର୍ଥ ପ୍ରାଣ ସବୁ ଅଟଇ ଅକାରଣ ସୁଜନେ ଜନେହା ଚିନ୍ତି ବିଷୟ ଦ୍ୱନ୍ଦ୍ୱେ ନ ପଡ଼ନ୍ତି ତୁ ଏବେ ମୋର ବୋଲ କର ରଜତାମସ ପରିହର ଏମନ୍ତ ପାରୁ ଯେବେ କରି ଅନ୍ତେ ଲଭିବୁ ନରହରି ଏମନ୍ତ ଶୁଣି ସେ ରାକ୍ଷସ ମନରେ ହୋଇଲା ହରସ କାଞ୍ଚନ ମାଳିକି ସେ ଚାହିଁ ପ୍ରଣାମ କରିଣ ବୋଲଇ ଭୂମାତ ସ୍ୱର୍ଗକୁ ଯାଉଛି ଆଜ୍ଞା ଦିଅନ୍ତୁ କମଳାକ୍ଷୀ ସୁନ୍ଦରୀ ଦେଲା କ ଆଦେଶ ଗଲା ସେ କୈଳାସ ଗିରି ସୁନ୍ଦରୀ ଦେଲା କ ଆଦେଶ ଯାଇ ସ୍ୱର୍ଗରେ ସୁଖେ ବସ ଏମନ୍ତ ବୋଲି ଅପସରି ଗଲା ସେ କୈଳାସ ଗିରି
ଦାନବ ମୁକତ ହୋଇଲା, ବିମାନେ ବସି ସ୍ୱର୍ଗ ଗଲା। ଗନ୍ଧର୍ବ ଯକ୍ଷ ବିଦ୍ୟାଧାରୀ, ବିବିଧ ମତେ ନୃତ୍ୟ କରି। ସକଳ ଅପସରି ମିଳି, ଆନନ୍ଦେ ଦେଲେ ହୁଳହୁଳି। ଅମରପୁରେ ପରବେଶ, ରଥରୁ ଓହ୍ଲାଇ ରାକ୍ଷସ। ବ୍ରହ୍ମା ବାସବଙ୍କୁ ଦେଖିଲା, ଦୂରରୁ ନମସ୍କାର କଲା। ବସିଲା ଦେବ ସଭା ମଧ୍ୟେ, ବେଢ଼ିଣ ଅଛନ୍ତି ବିବୁଧେ। କହନ୍ତି ପ୍ରଭୁ ଚକ୍ରଧର, ଉଦ୍ଧବ ମନେ ହେତୁ କର। ମାଘ ସ୍ନାନ ଫଳ ଯେତେ, ବଚନେ କହିବା ତା କେତେ। କାଞ୍ଚନ ମାଳି ଅପସରି, ଥିଲା ସେ ବେଶ୍ୟା ତନୁ ଧରି। ମାଘ ସ୍ନାନ କଲା ମାତ୍ରେ, କଳୁଷ ନ ରହିଲା ଗାତ୍ରେ। ଆପଣେ ତରିଲା ତରୁଣୀ, ପରକୁ ତାରିଲା କପୁଣୀ। ଏ ମାଘ ମହାତ୍ମ୍ୟ ଗ୍ରନ୍ଥ, ପଦ୍ମ ପୁରାଣରୁ ସମ୍ଭୂତ। ଏହା ଯେ ପଢ଼ନ୍ତି ଶୁଣନ୍ତି, ସକଳ ପାପରୁ ତରନ୍ତି। ଅନେକ ଧର୍ମ ତାକୁ ଅଛି, ଭଣେ ନୃସିଂହ ଦାସ ବଛି। କହନ୍ତି ଦ୍ୱିଜ କୃଷ୍ଣ ଦାସ, 137ରେ ଶେଷ। ଇତି ଶ୍ରୀ ମାଘ ମହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କାଞ୍ଚନମାଳି ଅପ୍ସରି ବ୍ରହ୍ମ ରାକ୍ଷସ ନିସ୍ତାରଣେ ନାମ ଷଡ଼ବିଂଶ ଅଧ୍ୟାୟ।